କଣ ଧରିଛ? ତାଳ କାଲିକି ଶନିବାର ନା ତାଳ ପିଠା ହବ ଆଉ। ହଉ ଠିକ୍ ଅଛି। ହାଇ ସାଙ୍ଗମାନେ, ମିତା ନିକିତା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତାଳ ପିଠା କରିବା ପାଇଁ ପ୍ରୋସେସିଂ ଆରମ୍ଭ ହେଲା। ତାଳରୁ କାଢ଼ିଥିବା ମଣ୍ଡି ଏଥିରେ ଲୁଣ ଚିନି ଦେଇ ଆକୁ ସିଝା ହେଉଛି। ଏଠି ଚାଉଳକୁ ବତୁରେଇକି ଛାଣି ଦେଇଛି। ତାପରେ ଆକୁ ଚୁନା କରିବା। ଚାଉଳରୁ ଚୁନା ହେଇଗଲା ରେଡ଼ି। ଦେଖନ୍ତୁ, ତାଳ ମଣ୍ଡି ସହିତ ଚାଉଳ ଚୁନା ଗୁଳେଇ ରେଡ଼ି ହେଇଗଲା। ଏବେ ତାକୁ ଛଣା ହେବ। ତେଲରେ ପକାଇ ଛାଣିଛି। ଦେଖନ୍ତୁ, ଗୋଲ ଗୋଲ କରି ଦେଖନ୍ତୁ, ଗୋଲ ଗୋଲ ତାର ବଳା ତାଳ ବରା ଛଣା ଚାଲିଛି। ବର୍ଷା ପାଗକୁ ତାଳ ବରା ହେଇଗଲା ଆଉ। ଗୋଲ ଗୋଲ ତାଳ ବରା।